ତାତିଲେ ଗାଁ ଲୋକେ ଘେରିଲେ କ୍ରସର ପ୍ରଥର କୁଆରୀକେ ବିରୋଧ କରିକିନା ବେଆଇନ ବିସ୍ଫୋରଣକେ ବନ୍ଦ କରିକିନା ତାତିଚନ୍ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ରିଷି ଗାଁ ସର୍ଗାଦି ନରସିଂହପୁର ଆର୍ ଦଲିପଡ଼ାର ଗାଁ ଲୋକେ ଗାଁମାନଙ୍କର ପାଖେ ରହିଛେ ବହୁତଟେ ପଥର କୁଆରୀ ଆର୍ ଡେଲି ହେଉଛେ ପଥର ଖନନ ବେଆଇନ ପଥର ବ୍ଲାଷ୍ଟିଂ ଆର୍ ପଥର ଧୂଳି ଗୁଣ୍ଡନେ ଏ ଗାଁମାନେ ଭାସୁଥିବାର ପିଲ୍କେ ବହୁତଟେ ସମସ୍ୟାର ସାମ୍ନା କରୁଛନ୍। ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘର ସାଧାରଣ ସମ୍ପାଦକ ବାଳକୃଷ୍ଣ ସବରଙ୍କ ନେତୃତ୍ୱରେ ଚାରିଟା ଗାଁ ଲୋକେ ଗାଁ ନୁ ବ୍ୟାନର ପୋଷ୍ଟର ଧରିକିନା ନାରାବାଜି କରିକି କ୍ରସର ପାଖେ ଆନ୍ଦୋଳନ କରିଥିଲେ। ଖଡ଼ିଆଲ ବ୍ଲକର ରିଷଗା ଗ୍ରାମ ପଞ୍ଚାୟତରେ ବ୍ୟାପକ ମାତ୍ରାରେ ବେଆଇନ ଖଣି ଖୋଦାନ କ୍ରସର ଚାଲିଛି। ଏ କ୍ରସରକୁ ଚାଲବାର ଦ୍ୱାରା ଆମର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏବଂ ଏ ଅଞ୍ଚଳର ସର୍ବସାଧାରଣ ଲୋକମାନେ ନାହିଁ ନଥିବାର କ୍ଷତିପୂର୍ତ୍ତିର ମାନେ କ୍ଷତିଗ୍ରସ୍ତ ହେଉଛନ୍। ସମସ୍ତଙ୍କର ଇମାନେ ଏ ପାଖେ ଯେନ୍ ପଥର ବ୍ଲାଷ୍ଟିଂ ଚାଲିଛି, ବେଆଇନ ପଥର ବ୍ଲାଷ୍ଟିଂ କରୁଛନ୍। ସମସ୍ତଙ୍କର ଘରକେ ରେଖି ଯାଉଛେ, ସ୍କୁଲ ବିଲ୍ଡିଂକେ ରେଖି ଯାଉଛେ, ଅଙ୍ଗନବାଡ଼ି ବିଲ୍ଡିଂକେ ରେଖି ଯାଉଛେ, ସିସି ରୋଡ୍ ମାନେକେ ରେଖି ଯାଉଛେ। ପାନୀୟ ଜଳ ବ୍ୟବସ୍ଥା କରିବାର ପାଇଁ 24 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଚାରିଛେ। ବେଆଇନ ପଥର ବ୍ଲାଷ୍ଟିଂ ହେବା ଦ୍ୱାରା ଓଭରହେଡ୍ ଟ୍ୟାଙ୍କ ତିଆରି ନେଇ ହେଇପାରବାର, ତେଣୁକରି ଏ ଅଞ୍ଚଳର ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପିଇବାକେ ନେଇ ପାଇବାର, ତେଣୁକରି ଆମେ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ନ୍ୟୁ ଦିଲ୍ଲୀକେ ଲେଖା ଦେଇସାରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖା ଦେଇସାରିଛୁ, କଲେକ୍ଟରଙ୍କୁ ଲେଖା ଦେଇସାରିଛୁ, ତହସିଲଦାରଙ୍କୁ ଲେଖା ଦେଇସାରିଛୁ, ତଥାପି ଏମାନଙ୍କର କୁମ୍ଭକର୍ଣ୍ଣର ନିଦ୍ରା ନେଇ ଭାଙ୍ଗବାର। ଆମର ଆଦିବାସୀମାନେ ଯଥଂ ଚୈବମ୍ ତଥମ୍ ଭବମ୍।